ପ୍ରିୟର ଦର୍ଶକ ବନ୍ଧୁ ସ୍ୱାଗତ ଜଣାଉଛି ଲୋକନାଥ ଷ୍ଟୁଡ଼ିଓ ଚ୍ୟାନେଲକୁ। ଆଜି ଆମେ ଜାଣିବା ନିତ୍ୟ ବ୍ୟବହାର ହେଉଥିବା ଶ୍ଲୋକ ବିଷୟରେ। ସମସ୍ତେ ଘରେ ଠାକୁର ପୂଜା କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଘରେ ଠାକୁର ପୂଜା କରୁଛନ୍ତି। ଏହି ମନ୍ତ୍ରକୁ ପାଠ କରନ୍ତୁ ଏବଂ ଆପଣଙ୍କର ଘରେ ଥିବା ସମସ୍ତ ପିଲାମାନଙ୍କୁ ମଧ୍ୟ ଏହି ମନ୍ତ୍ରକୁ ଶିଖାନ୍ତୁ। ଯେତେବେଳେ ଆପଣ ଠାକୁର ପୂଜା କରୁଛନ୍ତି ସେତେବେଳେ ଏହି ମନ୍ତ୍ରକୁ ପାଠ କରି ଠାକୁର ପୂଜା କରନ୍ତୁ। ମନ୍ତ୍ରଟି ଜାଣିବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଘରେ ଠାକୁର ପୂଜା କରିବା ସମୟରେ କେଉଁ କେଉଁ ମନ୍ତ୍ର ପାଠ କରିବା? ସର୍ବପ୍ରଥମେ ଗଣେଶଙ୍କର ବନ୍ଦନା କରିବା। ଗଜାନନ ଭୂତ ଗଣାଧିସେବିତଂ କପିଧ୍ୱଜମ୍ଭୂଫଲଚାରୁଭକ୍ଷଣଂ ଉମାସୁतं ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱରପାଦପଙ୍କଜଂ କର୍ପୂରଗୌରಂ କରୁଣାବତାରಂ ସଂସାରସାରं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। जयन्ती मंगला काली भद्रकाली कपालिनी दुर्गा क्षमा शिवधात्री स्वाहा स्वधा नमस्तुते। सर्वमंगलमांगल्ये शिवे सर्वार्थसाधिके शरण्ये त्र्यंबके गौरी नारायणी नमस्तुते। त्वमेव माता च पिता त्वमेव बन्धु च सखा त्वमेव विद्या द्रविणं त्वमेव सर्वं मम देव। या देवी सर्वभूतेषु मातृरूपेण संस्थिता नमस्तस्यै नमो नमः। कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णशुभाङ्गं लक्ष्मीकान्तं कमलनयनं योगिविरधानगम्यं वन्दे विष्णु भवभयहारं सर्वलोकैकनाथं। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।